କୁଆଡ଼େ ଗଲା ମଣିଷର ମାନବିକତା? କରୋନାର ଭୟ ମଣିଷର ମାନବିକତାକୁ ମଧ୍ୟ ଗ୍ରାସ କରିସାରିଲାଣି। କେତେବେଳେ ଶବ ଦିନ ଦିନ ଧରି ଘରେ ପଡ଼ି ରହୁଛି ତ ଆଉ କେତେବେଳେ ଶବ ଉଠାଇବାକୁ କାନ୍ଧ ଗୋଟେ ମିଳୁନି ତ ପୁଣି କେତେବେଳେ ଗୋଟିଏ କାନ୍ଧରେ ବୁହା ହେଉଛି ଶବ। କରୋନା କାଳରେ ଏମିତି ଅନେକ ଘଟଣାଗୁଡ଼ିକ ଘଟିବାରେ ଲାଗିଛି ଯାହାକି ମନକୁ ବିଚଳିତ କରିଦେଉଛି। ଠିକ୍ ଏମିତି ଏକ ଘଟଣା ଗତ ମେ ମାସ ଏକ ତାରିଖ ଶନିବାର ଦିନ ସକାଳେ ପାଇକମାଳ ବ୍ଲକ ଅନ୍ତର୍ଗତ ଟେମ୍ରି ପଞ୍ଚାୟତର ଖୁର୍ସାପାଲି ଗାଁରେ ଘଟିଛି। ଗାଁରେ ଥିବା ବୃଦ୍ଧ ଦମ୍ପତିଙ୍କ ମଧ୍ୟରୁ ଶନିବାର ଦିନ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ବୃଦ୍ଧା ଜଣକ ସାହି ପଡ଼ିଶାକୁ ବ୍ୟାକୁଳ ନିବେଦନ କରିଥିଲେ ନିଜ ସ୍ୱାମୀଙ୍କର ଶବ ସତ୍କାର ପାଇଁ, ହେଲେ କେହି ଜଣେ ମଧ୍ୟ ଶବ ଉଠାଇବାକୁ ଆସିଲେ ନାହିଁ। କୁହାଗଲା ଯେ କରୋନା ସଂକ୍ରମଣ ହେତୁ କେହି ଆସିନଥିଲେ, କିନ୍ତୁ ସେହି ସମୟରେ ବୃଦ୍ଧାଙ୍କ ପୁତୁରା ନିଜ ଗାଁ ରସମୁଣ୍ଡାରୁ ଆସି ଗାଁର ଜଣେ ବ୍ୟକ୍ତିଙ୍କର ସହାୟତାରେ ବଡ଼ବାପାଙ୍କ ଶବକୁ ବୋହି ନେଇ ସତ୍କାର କରିଥିଲେ। ବୃଦ୍ଧ ଓ ବୃଦ୍ଧା ଦୁହେଁ ଅନ୍ତର୍ଜାତିରେ ବିବାହ କରି ଅଲେଖ ଧର୍ମ ଗ୍ରହଣ କରି ଗାଁରେ ରହୁଥିଲେ, ଅଥଚ ଏମିତି ଅବେଳରେ ତାଙ୍କୁ ଜାତିରୁ ବାସନ୍ଦ କରି ଗାଁ ତଥା ସାହି ପଡ଼ିଶାର ଲୋକେ ମାନବିକତାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ। ଏବେ ପ୍ରଶ୍ନ ବାଛି ଯେ ମଣିଷର ମାନବିକତା କୁଆଡ଼େ ଗଲା? ମନୁଷ୍କେ ଟିଭି ବେମାର ହେଇଥିଲା, ଦଶରା ମାସୁ ଛଅ ମାସ ଯାଏ ଉତ୍ସୁକ ହୋଇଛେ, ଯଦିଓ ବିଶ୍ୱାସ ଲାଗୁଛେ ତମକେ ଖୁର୍ସାପାଲି ଆଶାକେ ପଚରାବ, ଯ କାଗଜପତ୍ର ବି ଚାଲ ଦେଖେଇଦେମି, ଉଷୋ ମାନେ ବି ପଡ଼ିଛେ ଅଧା ଚିଆ ଦେଖେଇଦେମି, ଚାଲ ଇଟା କରୋନା ବେମାର ବୋଲିକରି ମୋର ବୁଡ଼ୁ ପୁନିକେ ଧାଇଁଛ ଯେ ଇଟା କରୋନା ବେମାର ନୁହେଁ, ଗାଁ ଥିବି ଇନକ୍ୱାରି କର। ଶୁନ କହୁଛେ, ମୁଇଁ ହଉଛେ ଅନ୍ୟ କୁଲର ଝି ପିଲା, ମୁଇଁ ତେଲେନ୍ ଟୁକେଲେ ଆମେ ଦୁହି ଲୁକ ଆମେ ତିରି ପୁରୁଷ ହେଇକରି ଥିଲୁ, ଆମର ଛୁଆ ପିଲା ନିନ, ଆମର ଜମି ବାଡ଼ି ନିନ, ଇଟା ମୋର ଭାଇର ପୁଅ, ମୋତେ କିହେ ନେଇନ ଯେ ମୋତେ ବୁହିବାକେ ଲୋକ ଡାଉଟ କରବେନି, ଅଞ୍ଜତିଆ ଲୋକ ବୋଲବେନି, ଇଟା ଭାଇର ପୁଅ ଆଏ ଯେ ମୋର ବଡ଼ୁ ପୁଅ ମୁର୍ଦ୍ଦା ଲାସ୍ ନେଲା ଆର ପକାଲା ପଡ଼ାରେ, ଯେତେବେଳେ ମୋର ବଡ଼ୁ ପୁଅ କହି ବସିଲା କରୋନା ବେମାର ହେଇଛି, ଆମେ ନି ଯାଉ ଆମେ ନି ଯାଉ ଆମେ ନି ଯାଉ ବୋଇଲେ, ଯେ ମୁଁ ଯେ ଗାଁ ସୁଧା ଲୋକ ବି ତମେ ପଚାରି ଦେଖବ ଯ ମନୁଷ୍କେ କରୋନା ହେଇଥିଲା କି ଟିଭି ହେଇଥିଲା, ଯେ ଡାକ୍ତରକେ ବି ତମେ ପଚାର, ବାକି ମାନେ ଡାକ୍ତରକେ ବି ପଚାର, ହଁ ଆଉ ଆଶାକେ ବି ପଚାରି ଇନକ୍ୱାରି କର, ହଁ ଯେ ସେଥିଲାଗି ଗାଁତେ ମନା କରିଛନ୍, ମାସ୍କ ବାନ୍ଧିକରି ଘରୁ ବାହାରୁ ବୋଲୁଛନ୍, ଆଉ ଘଟାକେ ବାହାରବା ନି ଲୋକମାନେ, ସେତି ଡରେ ମୋର ପିଲାକେ ମୁର୍ଦ୍ଦାର ସାଙ୍ଗ ଲାସ୍ ସାଙ୍ଗ ନି ଦେଇକି ହେଲା। ଖୁର୍ସାପାଲି ରାମେଶ୍ୱର ବରିହା, ହେଟା ଘଟଣାଟା ହେଟା କହିଲି ଆରୁ ଏନ୍ତା ଏନ୍ତା ହେଇଛେ ବୋଇଲେ କିଏ ନି ବାହାରିଲେ କହିଲୁ ଯେ ନିଜେ ବୁଲି ବୁଲି ଲାସ୍କେ ନେଇଯ ଯେନ୍ତା କରେଇଲେ କରିଦେବ ନ ବୋଲି, ହଁ ବୋଇଲି ଗାଁରେ ତ କହିଥିବେ ପାଡ଼ ପଡ଼ିଶୁଣ କହିଥିବେ ସବୁ ନୂଆଟା କିଏ ନି ପାରୁ ବୋଇଲେ କାଁ କାଁ ହେଲା ଯେ ନେଇ କହିଲେ ଏନ୍ତା କାଁ ବୋଇଲେ ବୋଲେ ବିଲ୍ରେ ଯନ୍ତା ଦିନ ଚଲ୍ବାର ବୋଲିକରି ଅଜାତି ହେଇଯାଇଛେ ବୋଇଲେ ଅଜାତି ହେଇଯାଇଛେ କି ନାଇଁ ସେ ବାବଦରେ କାଣା ଏକଲା ଗଣ୍ଠାଲି ଆରୁ କାଟ ବୁହିଲା ବାରୁ ବୁହିକି ନଦୀ ନଦୀ ପଲାଲି, ସେଟା ଖାଲକୁଲନି ଏକା ଆଉ ତୁପଲି ତମର ସାଙ୍ଗେ କିଏ କିଏ ଥିଲେ? ସେ ଯିଏ ନେଇଥିଲା ହେଇ ନେନ ନାଁ ହେଉଛି ବିନୋଦ ବିହାରୀ ବିଶ୍ୱାଳ, ପାଇକମାଳ ବ୍ଲକ କଂଗ୍ରେସ ଦଳର ସଭାପତି, ତାର ସାଙ୍ଗେ ସାଙ୍ଗେ ମୁଁ ଭେଙ୍ଗରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛେ। ଆଜ୍ଞା, ଯେନ୍ ଖୁର୍ସାପାଲି ଯେନ୍ ଘଟଣା ଖୁର୍ସାପାଲିରେ ଯେନ୍ ଘଟଣା ଘଟିଛେ, ଏଇଟା ଗୋଟେ ମଣିଷ ସମାଜ ପ୍ରତି ଗୋଟେ ନିନ୍ଦନୀୟ ଘଟଣା ଘଟିଛେ। ଯେହେତୁ ସେ ଟିଭି ବେମାରରେ ମରିଯାଇଛନ୍, ଆପଣମାନେ ଆଶାକେ ପଚାରି ପାରିବେ କି କେନ୍ସି ଅଙ୍ଗନବାଡ଼ି ୱାର୍କରକେ ସେ ଖୁର୍ସାପାଲିରେ ପଚାରି ପାରିବେ, କିନ୍ତୁ ସେମାନେ କରୋନା ବେମାର ବୋଲିକରି କେହି ସେ ଗାଁର କେହି ଭଦ୍ର ବ୍ୟକ୍ତି କି କୌଣସି ପ୍ରକାର ମଣିଷ ସେମାନଙ୍କୁ ସହଯୋଗ ନି କରିକରି ସେ ତାର ଭାଇର ପୁଅଟା ଏକଲା ନେଇକରି ତାହାକେ ତାର ଶବ ସତ୍କାର କରିଛେ। ଏଇଟା ଆମର ମଣିଷ ସମାଜ ଏତିକି ତଲକେ ପଳେଇ ଯାଉଛୁ ଯେ ଆଗାମୀ ଦିନେ ଇତାର ପ୍ରତିକାର ଲାଗି ଯେନ୍ ଯୁବଗୋଷ୍ଠୀ ଅଛ, ଯେନ୍ ଯୁବକ ଭାଇମାନେ ଅଛନ୍, ସମସ୍ତେ ଆସିକରି ମିଳିମିଶି କାମ କରବାର କଥା।